ଏବେକାର ସବୁଠାରୁ ବିଗ୍ ବ୍ରେକିଂ ନ୍ୟୁଜ୍, ଦମ୍ପତିଙ୍କୁ ଗୁଳି କରି ହତ୍ୟା। କେଉଁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ ଲସର୍ଦା ଗ୍ରାମରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଦମ୍ପତିଙ୍କ ମୃତ୍ୟୁ ଘଟିଛି। ମୃତକମାନେ ହେଲେ ସେହି ଗ୍ରାମର ଲକ୍ଷ୍ମୀଧର ଆପଟ ଓ ତାଙ୍କ ପତ୍ନୀ ମଞ୍ଜୁଲତା ଆପଟ। ଆସନ୍ତୁ ଜାଣିବା ମୃତ ଲକ୍ଷ୍ମୀଧର ଆପଟଙ୍କ ଭାଇ କ'ଣ କହୁଛନ୍ତି ଏହି ବିଷୟରେ। ଆପଣଙ୍କ ନାଁ? ଦୟାନିଧି ଆପଟ। ଏଇ ଯୋଉ ମୃତ୍ୟୁବରଣ ଯିଏ କଲେ, ଜଣେ ସ୍ତ୍ରୀ ଆଉ ଜଣେ ପୁରୁଷ, ସେ କଣ ଲାଗିବେ ଆପଣଙ୍କର? ମୋର ବଡ଼ ଭାଇ ଲକ୍ଷ୍ମୀଧର ଆପଟ, ମୋ ଭାଉଜ ମଞ୍ଜୁଲତା ଆପଟ। କୋଉଠି ରୁହନ୍ତି? ମୋ ଆମ ଲସରଦା ଗାଁରେ। କାଲି କଣ ହେଲା? ଏ ଦୁଇ ଜଣ ଥିଲେ ଘରେ। ହଠାତ୍ ତିନି ଚାରି ଜଣ ଲୋକ ଆସିଲେ, ଆସିକିରି ବନ୍ଧୁକ ଧରିକିରି ଆସିଲେ। ତାପରେ ପେଟ୍ରୋଲ ମାଗିଲେ, ପେଟ୍ରୋଲ ଦେଇଛି। ତାପରେ ଆଉ 1 ଲିଟର ଦିଅ ବୋଇଲେ ଆଉ ଥରେ ମାଗିଲେ। ତାପରେ ତ ସେତେବେଳେ ଆଉ ଅଲଗା ପିଲା ଯାଇକିରି ପଶିଗଲେ, ଆଉ ପଶିକିରି ବାଉଣ୍ଡ୍ରି ଡେଇକିରି ସିଧା ଘରକୁ ଢୁକିଗଲେ। ଆଉ ତ ହିନ୍ଦୀରେ କଥା ହଉଥିଲେ କି ଓଡିଆରେ କଥା ହଉଥିଲେ? ଓଡ଼ିଆରେ କଥା ହଉଥିଲେ ଆଜ୍ଞା, ଓଡ଼ିଆରେ କଥା ହଉଥିଲେ। ଆଉ ପଶିଗଲେ, ପଶିକିରି ସିଧା ଯାଇକିରି ଭାଇକି ଆଗ ଗୁଳି ଆରମ୍ଭ କରିଦେଲେ। ଆଉ ବୋହିକି ଜଣେ ଭାଉଜ ଦିନ ବାହାରି ଆସିଛି, ଭାଉଜକୁ ବି ଗୁଳି ଆରମ୍ଭ କରିଦେଇଛନ୍ତି। ଆଉ ଏଟାର କାରଣ ହେଉଛି ଆଜ୍ଞା, ଆଉ ଆମ ଏଥିରେ ଗାଁ ଲୋକ ଅଛନ୍ତି। ଏଥିରେ ଗାଁ ଲୋକ କହି ଟାର୍ଗେଟ ନେଇଥିଲେ ଯେ ହଁ, ଆମେ ତୁମକୁ ସଫା କରିଦେବୁ। ମୋ ଭାଇକି ଲକ୍ଷ୍ମୀଧର ଆପଟକୁ ତ ମାରି ଦିଆଯିବ। ମୋତେ ବି ଧମକ ଦେଇଥିଲେ, ତୋତେ ମାରି ଦିଆଯିବ ତୁମକୁ, ଆଉ ତୁମକୁ ଇଏ କରାଯିବନି। ଟିକେ ଟିକେ କଥାଟାକୁ ଆମେ ଆମର ଗୋଟେ ଠାକୁର ଘର, ଠାକୁର ବସଉ ପ୍ରତ୍ୟେକ ବର୍ଷ, ସେ ଠାକୁର ଘରକୁ ବି ମନା କରିଥିଲେ। ସେ ଠାକୁର ଘରକୁ ମାନେ କୋଉ ଲୋକ ଧମକ ଦେଇଥିଲେ, ତାଙ୍କ ନାଁ ଜାଣିଛନ୍ତି କି? ହଁ ଆଜ୍ଞା, ମୁଁ ଆମ ଗାଁ ଲୋକ। ମୁଁ କହିବି ନାଁ ଗୁଡ଼ାକ, କହିଛି, କହିବି ନିଶ୍ଚିତ। ମୁଁ କହିବି ନାଁ ଗୁଡ଼ାକ। ସେ ଲୋକ ଆମ ଗାଁ ଲୋକ, ଏଇ ସେଇମାନେ ହିଁ କହିଥିଲେ ଆଉ ସେଇମାନେ ହିଁ ମରା କରିଛନ୍ତି ଆଜ୍ଞା। ସେଇମାନେ ହିଁ ମାନେ ସେମାନେ ପୁରା ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ମରା କରିମୁ ବୋଲିକିରି। ଝଗଡ଼ା ମୁଁ ଆଜ୍ଞା, ଯୋଉ ଦୋଷୀ ଦୋଷ କରିଛନ୍ତି ତାକୁ ଉଚିତ ଦଣ୍ଡ ଦେବା ଦରକାର। ଆଉ ଏଥିରେ ମୁଁ ସରକାର, ପୁଲିସ ପ୍ରଶାସନକୁ ମୋର ହାତ ଯୋଡ଼ି ଅନୁରୋଧ କରୁଛି, ଯୋଉ ନିର୍ମମ ଭାବରେ ହତ୍ୟା କରି କରାଗଲା ସେମାନଙ୍କୁ, ଯୋଉ ମାରିଦେଲା ନିରୀହ ଜୀବ ଦୁଇଟାକୁ ଯେତେବେଳେ ମରାଗଲା, ତାଙ୍କର ପ୍ରକୃତ ଉଚିତ ନ୍ୟାୟ ସେମାନଙ୍କୁ ମିଳିବା ଦରକାର। ଆଉ ସେମାନେ ଠିକ ଜିନିଷଟା ଯୋଉ ନ୍ୟାୟ ପାଇବା ଦରକାର। ଆଉ ସେମାନେ ଯେଉଁମାନେ ମାରିଛନ୍ତି, ସରକାର ଯେମିତି ପୁଙ୍ଖାନୁପୁଙ୍ଖ ତଦନ୍ତ କରି ନିଶ୍ଚିତ ତାଙ୍କୁ ବାହାର କରିବା ଦରକାର। ଯଦି ନ ବାହାର କରିବେ, ଭବିଷ୍ୟତରେ ଆଉ ଥରେ ଏଇଭଳିଆ ଘରେ ଢୁକିକିରି ଆଉ ଥରେ ଗୁଳିକାଣ୍ଡ କରିକିରି ଲୋକଙ୍କୁ ବାରମ୍ବାର ମାରି ଚାଲିବେ। ଭୟଭୀତ ଲୋକ ମାନେ କରିକିରି ବାରମ୍ବାର ସେଇଟା ଘଟଣା ଘଟେଇବେ, ଯାହାକି ଲୋକ ଲୋକ ଭୟ ଇଏ ଡରିବେ ନାହିଁ, ସେଇଭଳିଆ ଦୁର୍ଘଟଣା ଘଟେଇ ଚାଲିବେ। ତେଣୁକରି ଭଲ ଭାବରେ ପୁଲିସ ତଦନ୍ତ କରି, କାହାରି ପଲିଟିକାଲ ନେତା ଚାପରେ ନ ପଡ଼ି, ଏଟା ସତ୍ୟତା ଠିକ ଅନୁସନ୍ଧାନ କରିକିରି ସେମାନଙ୍କୁ ଉଚିତ ଦଣ୍ଡ ଦେଇକିରି ସେମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କରିବା ଦରକାର।